ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, କାଲି ଗୋଟେ ବହୁ ପ୍ରତୀକ୍ଷିତ ଯେଉଁଟା ଥିଲା, କଣ୍ଟ୍ରାକ୍ଚୁଆଲରୁ ପରମାନେଣ୍ଟ ହେବା ପାଇଁ କଣ୍ଟ୍ରାକ୍ଚୁଆଲ ୱାର୍ଡ଼ଟା ଉଠିଗଲା। ଏବେ ସରକାରୀ ଚାକିରି ରହିବ। ବହୁତ ବଡ଼ ଖୁସିର କଥା। ଗଭର୍ଣ୍ଣମେଣ୍ଟ ଯାହା ହଉ, ବହୁତ ଦିନ ପରେ ସରକାର ଆମ କଥା ଶୁଣିଲେ। ତାଙ୍କ ଭାଇ ଭଉଣୀ ଯେଉଁ ଡିମାଣ୍ଡ କରିଥିଲେ, ସେମାନଙ୍କ କଥା ଶୁଣିଲେ। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ପାଇଲେ, ସେମାନଙ୍କୁ ମୋର ପଦେ କିଛି କଥା। ଭାଇ, ଆପଣମାନେ, ଭାଇ ଓ ଭଉଣୀମାନେ, ଆପଣ ଯେଉଁମାନେ ରହୁଥିଲେ, ଆପଣ ତ ଅଙ୍ଗେ ଲିଭେଇଲେ, କେତେ କଷ୍ଟରେ ଚଳିଲେ, କେତେ ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ରେ କେତେ କଷ୍ଟ ହେଉଥିଲା, ଆପଣମାନେ ସମସ୍ତେ ଅଙ୍ଗେ ନିଭେଇଲେ। ସେହିପରି ଆହୁରି ବି ବହୁତ ଭାଇ ଓ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ପ୍ରାଇଭେଟରେ ଖଟୁଛନ୍ତି, ବାହାରେ ଖଟୁଛନ୍ତି, ବହୁତ କମ୍ ସାଲାରୀରେ ଖଟୁଛନ୍ତି। ଆପଣମାନେ ତ ସେଥିରେ କିଛି କରିପାରିବେନି, କିନ୍ତୁ ଗଭର୍ଣ୍ଣମେଣ୍ଟ ବି ଯେଉଁ ଆପଣମାନଙ୍କୁ ଏବେ ଯେଉଁ ସାଲାରୀଟା ଦେବ, ଯେଉଁଟାକି ସରକାର କହିଲେ ଯେ ଏଇଟା ଆମର ମିନିମମ୍ 1300 କୋଟି ଟଙ୍କା ଆର୍ଥିକ ବୋଝ ପଡ଼ିବ, ସେଇଟା ପବ୍ଲିକ୍ ପଇସାରୁ ହିଁ ଯିବ, ଆମମାନଙ୍କ ପଇସାରୁ ହିଁ ଯିବ। ତେଣୁକରି ଦୟାକରି ଯେତେବେଳେ ଗୋଟେ ପବ୍ଲିକ୍ ଆସୁଛି କୌଣସି ସରକାରୀ ଯୋଜନାର ବିଷୟରେ କିଛି ହାସଲ କରିବାକୁ, କ'ଣ କରିବାକୁ, ଆପଣମାନେ ତାକୁ ହାରାସ କରନ୍ତୁ ନାହିଁ। ପୂର୍ବରୁ ଯେମିତି ଆମ ରେକର୍ଡ଼ ଅଛି, ସରକାରୀ ଅଫିସ୍ ଗଲେ ପାଦ ଚପଲ ଘୋରି ହେଇଯାଏ, ସେଭଳିଆ ଆଉ କରନ୍ତୁନି। ଆପଣମାନେ ଚାହିଁଲେ, ଆପଣ ଯେତିକି ଏମ୍ପ୍ଲୟି ହେଲେ ଏବେ ସେତିକି ଚାହିଁଲେ ବହୁତ ସରକାରୀ ଅଫିସର ପୁରା ନକ୍ସା ବଦଳେଇ ଦେବେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ନୂଆ ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସକୁ ଆମର ପୁରା ଷ୍ଟ୍ରଙ୍ଗ କରନ୍ତୁ, ଯେଉଁଟାକି କୌଣସି ପବ୍ଲିକ୍ ଯେଉଁ ଯୋଜନା ବି ଆସିବ ସରକାରଙ୍କର, ସେଇଟା ପୁରା ପରଫେକ୍ଟଲି ପାଇବେ। ସେତିକି ଯଦି କରିଦେବେ, ଆମେ ଆଶା କରୁ, ଆମେ ଯେଉଁ ପବ୍ଲିକ୍ ଏଇ 1300 କୋଟି ଟଙ୍କା ବୋଝ ପଡ଼ୁ ବରଂ ଆମେ ମଥାଫାତି ସହିଦେବୁ, କିନ୍ତୁ ଆମ ସରକାରୀ ଅଫିସର ପୁରା ଚେହେରା ହିଁ ବଦଳିଗଲା। ଏତିକି ମୋ ଭାଇ ଭଉଣୀମାନଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।